ସମ୍ଭବ ଥିଲା, ବହୁତ ବହୁତ ଲୋକ ଥିଲେ, ମାନେ ଜାଣିଥିବେ ଆପଣମାନେ, ବହୁତ ବହୁତ OSIS ଅଫିସରଙ୍କ ଭଳିଆ ଲୋକ ଥିଲେ ପ୍ରାର୍ଥୀ ହିସାବରେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଥିପାଇଁ ଯୋଗ୍ୟ ସାବ୍ୟସ୍ତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କୁ ଯଦି ବାଛିବାର ଥିଲା ଆମକୁ କ'ଣ ପାଇଁ ଦଳ କାମରେ ଲଗାଉଥିଲା, ଆମେ କ'ଣ କରିମୁ? ମାନେ ଆମେ ଆସିଲୁ, ଆମର ସମସ୍ତ ସମ୍ପତ୍ତି ପାଖରୁ ଧନ ପଇସା ସବୁ ଯାହା ବି ବିକ୍ରି କରିକି ଆଣିକି ଦଳ ପାଇଁ କାମ କଲୁ, କିନ୍ତୁ କ'ଣ ହେଲା ଫଳସ୍ୱରୂପ? କିଛି ନାହିଁ, ଆଜି ଅନ୍ୟ ଜଣଙ୍କୁ ଦେଇଦେଲେ, ଆମେ ଏଠି ବସିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।